ହ୍ୟାଲୋ ଭିଉଅର୍ସ, ନୂଆ ନୂଆ କଥା ନେଇ ଆସିଛି ଆପଣମାନଙ୍କ ପାଇଁ, କିଛି ଖାସ୍ ଆଉ କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା କିଛି ନୂଆ ନୂଆ କଥା। ବ୍ୟବସାୟରେ କିପରି ସଫଳତା ମିଳିବ, ତା ପାଇଁ କିଛି ଉପାୟ। ବ୍ୟବସାୟର ତାତ୍ପର୍ଯ୍ୟ କେବଳ ଦୋକାନ କରିବା ନୁହଁ। ଯେଉଁ ମାଧ୍ୟମରେ ଧନ ଆୟ କରାଯାଇଥାଏ, ତାହା ଏକ ବ୍ୟବସାୟ ବୋଲି କୁହାଯାଏ। ଚାକିରି କରିବା ମଧ୍ୟ ଏକ ଧନ ଆୟର ମାଧ୍ୟମ ଅଟେ। ଏହାଦ୍ୱାରା ଆମେ ସେବା ବଦଳରେ କିଛି ଧନ ପ୍ରାପ୍ତ କରିଥାଉ। ତେଣୁ ଏହା ଏକ ବ୍ୟବସାୟ ଅଟେ। ବ୍ୟବସାୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ତା'ର ବ୍ୟବସାୟ ସୁଚାରୁ ରୂପରେ ଚାଲୁ ଏବଂ କୌଣସି ପ୍ରକାର ବାଧାବନ୍ଧନ ନ ହେଉ କିମ୍ବା କୌଣସି ପ୍ରକାର ହାନି ନ ହେଉ। ଅନେକ ବ୍ୟବସାୟୀ ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହୋଇଥାନ୍ତି। ସେମାନଙ୍କ ପାଖରେ ଧନର ଅଭାବ ନଥାଏ, କିନ୍ତୁ ଦୁଃଖମୟ ପଡ଼ିଲେ ଏମାନଙ୍କର ବ୍ୟବସାୟରେ କ୍ଷତି ହୋଇଥାଏ। କାରଣ ଏମାନଙ୍କର କେହି ଶତ୍ରୁ କିମ୍ବା ପ୍ରତିଦ୍ୱନ୍ଦ୍ୱୀ କ୍ଷତି ସାଧନ କରିବା ପାଇଁ ବ୍ୟବସାୟକୁ ବନ୍ଧନ କରି ଦେଇଥାନ୍ତି। କେତେକ କ୍ଷେତ୍ରରେ ବାସ୍ତୁଦୋଷ ଓ କେତେକ ବ୍ୟବସାୟୀଙ୍କର ଗ୍ରହ ପ୍ରତିକୂଳ କାରଣରୁ ମଧ୍ୟ ବ୍ୟବସାୟରେ ଉନ୍ନତି ହୋଇନଥାଏ। ତେବେ ଚାଲନ୍ତୁ ଜାଣିବା ବ୍ୟବସାୟରେ କିପରି ସଫଳତା ମିଳିବ, ତା'ର କିଛି ଉପାୟ। ଉପାୟ 1, ବ୍ୟବସାୟ ବୃଦ୍ଧି ନିମିତ୍ତ ବିଷ୍ଣୁ ଉପାସନା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଭଗବାନ ବିଷ୍ଣୁଙ୍କର ଫଟୋଚିତ୍ର ଆଗରେ ଦୈନିକ ସ୍ନାନ ପରେ ବିଷ୍ଣୁ ସହସ୍ର ନାମ ପାଠ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯେକୌଣସି ସ୍ଥିତି ହେଉ, ଗ୍ରହର ପ୍ରତିକୂଳତା ହେଉ, ବ୍ୟବସାୟ ବନ୍ଧନ ଯୋଗ ହେଉ, ସମସ୍ତ ଅନିଷ୍ଟ ଦୋଷ ଅଳ୍ପ ଦିନ ମଧ୍ୟରେ ଦୂର ହୋଇଥାଏ ଆଉ ବ୍ୟବସାୟରେ ପ୍ରଗତି ହୋଇଥାଏ। ଉପାୟ ନମ୍ବର 2, ବ୍ୟବସାୟୀ ବନ୍ଧୁମାନେ ତୁଳସୀ ମାଳାରେ ଓଁ ନବ ବିଷ୍ଣବେ ନମଃ ମନ୍ତ୍ରକୁ ଦୈନିକ ସ୍ନାନ ପରେ ମାଳା ଜପ କରନ୍ତୁ। ଏହାଦ୍ୱାରା ଫଳ ଚମତ୍କାର ଭାବରେ ଉପଲବ୍ଧ କରିପାରିବ। ଯଦି ବ୍ୟବସାୟ ବନ୍ଧନ ହୋଇଥାଏ, ତେବେ ବନ୍ଧନ ଖୋଲିଯିବ। ଉପାୟ ନମ୍ବର 3, ଦୋକାନରେ ନଜର ଦୋଷ ନ ହେବା ପାଇଁ ଚିନା ପ୍ଲେଟ୍ରେ 500 ଗ୍ରାମ ଫିଟିକିରି ରଖନ୍ତୁ। ସବୁ ପ୍ରକାର ଦୃଷ୍ଟିଦୋଷ ଦୂର ହୋଇଯିବ ଏବଂ ବ୍ୟବସାୟରେ ପ୍ରଗତି ହେବ। ଉପାୟ ନମ୍ବର 4, ବ୍ୟବସାୟ ସ୍ଥଳରେ ଶୁକ୍ଳ ପକ୍ଷରେ ପ୍ରଥମ ଦିବସ ଶନିବାର ଦିନ 11ଟି କଉଡ଼ି ଗଙ୍ଗା ଜଳରେ ଧୋଇ ପୋଛି ଦିଅନ୍ତୁ। ତାପରେ କଉଡ଼ି ଉପରେ କଳସରେ ତିଳକ ଲଗାଇ ଧୂପ ଦୀପ ଦେଖାଇ କଉଡ଼ିକୁ ଲାଲ ରେଶମ କପଡ଼ାରେ ବାନ୍ଧି ଟଙ୍କା ବକ୍ସରେ ରଖିଦିଅନ୍ତୁ। 2 ମାସ ମଧ୍ୟରେ ଶୁଭ ପରିଣାମ ମିଳିବାର ଲାଗିବ। ବ୍ୟବସାୟ ଉନ୍ନତି ଓ ଧନାଗମ ନିମିତ୍ତ ଦୈନିକ ଧୂପ ଦେଇ ପ୍ରାର୍ଥନା କରନ୍ତୁ। ଆଜି ଜାଣିଲେ ବ୍ୟବସାୟରେ କିପରି ସଫଳତା ମିଳିବ, ତା'ର କିଛି ଉପାୟ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହିତ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।